ବର୍ଷ ବର୍ଷ ଧରି ଓଡ଼ିଶାରେ ବସ୍ ଚାଲୁଛି, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଯାତ୍ରା ଆଜି ବି ଏକ ବଡ଼ ସମସ୍ୟା ହୋଇ ରହିଛି। କେଉଁଠି ବସ୍ ଷ୍ଟାଣ୍ଡ ନାହିଁ ତ କେଉଁଠି ଭିତ୍ତିଭୂମି ଅତି ଶୋଚନୀୟ। ଆସନ୍ତୁ ଦେଖିବା, ଓଡ଼ିଶାର ପରିବହନ ସମସ୍ୟାକୁ ବର୍ତ୍ତମାନ ସରକାର କିପରି ସୁଧାରୁଛନ୍ତି। ଗତ କିଛି ବର୍ଷର ରିପୋର୍ଟ ଦେଖିଲେ ଜଣାପଡ଼େ ଯେ ରାଜ୍ୟରେ ବସ୍ ଚାଲୁଥିଲେ ମଧ୍ୟ ସେଗୁଡ଼ିକର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ କୌଣସି ସମାନ ବ୍ୟବସ୍ଥା ନଥିଲା। ପରିବେଶ ଏବଂ ଯାତ୍ରୀଙ୍କ ସୁବିଧା ଅପେକ୍ଷା କେବଳ ଗାଡ଼ି ଚଲାଇବା ଉପରେ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ଏବେ ଏହି ବ୍ୟବସ୍ଥିତ ସମସ୍ୟା ସମାଧାନ ପାଇଁ ଆସିଛି ଅଟଳ ବସ୍ଷ୍ଟାଣ୍ଡ ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ପରିବହନ ବ୍ୟବସ୍ଥାରେ ଆସିଛି ଏକ ବଡ଼ ପରିବର୍ତ୍ତନ। ସରକାର 3400 କୋଟିର ବଜେଟ୍ ଅନୁମୋଦନ କରିଛନ୍ତି, ଯାହା ଆଗାମୀ 2031-32 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଆସନ୍ତୁ ଦେଖିବା, ଏହାର ବିଶେଷତ୍ୱ କ'ଣ ରହିଛି। ଏବେ ରାଜ୍ୟର ସମସ୍ତ ସରକାରୀ ଏବଂ ସହରାଞ୍ଚଳ ପୌର ସଂସ୍ଥା ଅଧୀନରେ ଥିବା ବସ୍ ଷ୍ଟାଣ୍ଡଗୁଡ଼ିକୁ ଗୋଟିଏ ଜାଗାକୁ ଅଣାଯିବ, ଯାହାଦ୍ୱାରା ବିକାଶ ଏବଂ ରକ୍ଷଣାବେକ୍ଷଣରେ ସମାନତା ଆସିବ। ଜିଲ୍ଲା ମୁଖ୍ୟାଳୟଠାରୁ ଆରମ୍ଭ କରି ବ୍ଲକ ଏବଂ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ ସବୁଠି ଉଚ୍ଚକୋଟୀର ବସ୍ଷ୍ଟାଣ୍ଡ ପ୍ରତିଷ୍ଠା କରାଯିବ। ଏହି ବସ୍ଷ୍ଟାଣ୍ଡଗୁଡ଼ିକୁ କ, ଖ ଏବଂ ଗ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯାହା ଯାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦେବ। ଓଏସ୍ଆରଟିସି ଅଧୀନରେ ଏହି ସମଗ୍ର ବ୍ୟବସ୍ଥାକୁ ଏକାଠି କରାଯାଉଛି, ଯାହାଦ୍ୱାରା ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବସ୍ ଅପରେଟରମାନେ ଗୋଟିଏ ଉନ୍ନତ ପ୍ଲାଟଫର୍ମ ବ୍ୟବହାର କରିପାରିବେ। ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଏହି ଯୋଜନାର ପ୍ରଭାବ କ'ଣ ଓଡ଼ିଶାର ମୋବିଲିଟି ଇସ୍ୟୁକୁ ସମ୍ପୂର୍ଣ୍ଣ ସମାଧାନ କରିପାରିବ? ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ।